ତ ସକାଳୁ ସକାଳୁ ବାପା ଏଇଠି ମୋ ପାଇଁ ନେଇ ଆସିଥିଲେ ଗାଜର, ମାନେ ଯେଉଁ ସ୍ନାକ୍ସ ଯେଉଁ ଗାଜର ଟାଇପ୍ର ମିଳେ ସେଇଟା, କାହିଁକିନା ଯେହେତୁ ଆମର କିଛି ଖିଆପିଆ ହେବନି ତ ସ୍ନାକ୍ସ ଉପରେ ଯାହା ଖିଆ ହେବ। ତ ତା ସହିତ ଲସି ବି ଆଣିଥିଲେ। ଲସି ମୁଁ ଟେଷ୍ଟ କଲି, ଲସି ଏତେ ଭଲ ହେଇନଥିଲା। ମୋ ମୁହଁର ରିଆକ୍ସନ୍ ଆପଣମାନେ ଜାଣିପାରୁଥିବେ, ଟେଷ୍ଟଟା ଏତେ ବି ଭଲ ନଥିଲା। ବାକି ଗାଜରଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ଯେତେବେଳେ ଦୋକାନ ବାପା ଯାଆନ୍ତି ମୁଁ ସବୁବେଳେ କହିବି ବାପା ମୋ ପାଇଁ ଗାଜର ନେଇକି ଆସିବେ। ମୁଁ ଏଠି ଗାଜର ବସି ଖାଉଥିଲି। ଦେଖନ୍ତୁ ମୋ ପୁଅ, ବାପା ଯେଉଁ ଡବାରେ ଗାଜର ଆଣିଥିଲେ ତ ମୋ ପୁଅ ଏଠି ତାକୁ ନେଇ ଖେଳୁଛି। ତାର ତ ନିତିଦିନିଆ କାମ ଆଉ, କିଛି ଗୋଟେ ଦରକାର ଖେଳିବା ପାଇଁ। ତାପରେ ଏଇଟା ଯେଉଁ ସନ୍ଧ୍ୟାବେଳର ଭିଡ଼ିଓ, ସନ୍ଧ୍ୟାବେଳେ ଦେଖନ୍ତୁ କେତେ ଜୋରରେ ବର୍ଷା ପକାଉଥିଲା। ତାପରେ ଗାଡ଼ି ଆମ ପାଇଁ ପଳେଇ ଆସିଥିଲା, ଯେହେତୁ ଆମେ ବଡ଼ଙ୍କ ଘରୁ ଯିବୁ ସବୁବେଳେ ଯେମିତି ଖାଇବା ପାଇଁ ଯାଉ, ତ ଗାଡ଼ି ପଳେଇ ଆସିଥିଲା, ମାନେ ମୋ ଦିଅରଙ୍କ ଗାଡ଼ି ଅଭିଙ୍କର। ତ ସିଏ ପଠେଇଥିଲେ। ଏଠି ବାପା, ମୁଁ, ବଡ଼ବାପା ବସିଗଲୁ ଗାଡ଼ିରେ। ତ ଦେଖନ୍ତୁ ମୋ ପୁଅ ଫାଷ୍ଟ ଟାଇମ୍ ଯେହେତୁ କାର୍ ଭିତରେ ପଶିକି ଯାଉଛି, ତା ରିଆକ୍ସନ୍ ଦେଖନ୍ତୁ। ସେ ପୁରା ମାନେ ନା ଡରୁଛି ନା ହସୁଛି ନା କ'ଣ କରୁଛି, ମୁଁ ବି ତା କନଫ୍ୟୁଜନ୍ ହେଇଯାଉଛି, କ'ଣ ସେ ଭାବୁଛି ମୁଁ ବି ଜାଣିପାରିନି। ବାପା ତାକୁ ଏଠି ଧରିଥିଲେ। ଆମେ ଫାଇନାଲି ପହଞ୍ଚିଗଲୁ ଯାଇ ବଡ଼ଙ୍କ ଘରେ। ଏଇଠି ଅଭି ଠିଆ ହେଇଥିଲେ। ବାକି ଆମେ ଏଠି ବହୁତ ଜୋରରେ ବର୍ଷା ହେଇଥିଲା, ଚୁଲିରେ ପାଣି ପଶି ଯାଇଥିଲା। ତ ଆମେ ଫାଇନାଲି ଯାଇକି ବଡ଼ଙ୍କ ଘରେ ପହଞ୍ଚିଗଲୁ। ସେଠି ପହଞ୍ଚି ସାରିଲା ପରେ ବଢ଼ାବଢ଼ି କରିବା ପାଇଁ ଲାଗିଗଲେ ସମସ୍ତେ। ତ ଏଠି ଆଗେ ପୁଅ ପିଲା ସବୁ ଖାଇଗଲେ। ପୁଅ ପିଲା ସବୁ ଖାଇସାରିଲା ପରେ ତାପରେ ଏଠି ଆମେ ବସି ପଡ଼ିଥିଲୁ, ମାନେ ମୁଁ ଏକୁଟିଆ ସେପାରେଟ୍ ବସିଥିଲି ସେପଟେ ଖାଇବା ପାଇଁ, କାହିଁକିନା ଯେହେତୁ ଦେଢ଼ଶୁର ଆଉ ବଡ଼ ଶ୍ୱଶୁର ଖାଉଥିଲେ ତ ମୁଁ ସେପାରେଟ୍ ସେପଟେ ବସିଥିଲି ଖାଇବା ପାଇଁ। ଖାଇସାରିଲା ପରେ ଘରୁ ବାହାରି ଯାଇଥିଲା ହାଣ୍ଡି, ଅଭି ନେଇ ଯାଇଥିଲେ ହାଣ୍ଡି। ତ ଆମେ ଯାଇପାରିବୁନି ଯେହେତୁ ହାଣ୍ଡି ମାନେ ସିଏ ରିଟର୍ଣ୍ଣ କରୁନାହାନ୍ତି। ତ ଏଠି ମୋ ପୁଅ ଟିକେ ବସିକି ଖେଳଉଥିଲି। ତାପରେ ସିଏ ଆସିଲା ପରେ ମୁଁ ଘରେ ରହିଲି।